କଂଗ୍ରେସର ରାଜ୍ୟସଭା ସାଂସଦଙ୍କ ମଦ କମ୍ପାନୀରୁ ବିପୁଳ ନଗଦ ଅର୍ଥ ଜବତ ମାମଲାରେ ରାଜ୍ୟର ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ। ବିଜେଡିର ମଦ ମଧୁଚନ୍ଦ୍ରିକା ବିରୋଧରେ ବାଲେଶ୍ୱରରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ। କଂଗ୍ରେସର ରାଜ୍ୟସଭା ସାଂସଦଙ୍କ ମଦ କମ୍ପାନୀରୁ କୋଟି କୋଟି ଟଙ୍କାର ନଗଦ ଅର୍ଥ ଜବତ ମାମଲାରେ ରାଜ୍ୟର ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ସହ ବିଜେଡିର ମଦ ମଧୁଚନ୍ଦ୍ରିକା ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ରାଜ୍ୟ ମହିଳା ନେତ୍ରୀ ସୁଷମା ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଈଶ୍ୱର ଚନ୍ଦ୍ର ବେହେରା, ପ୍ରଦୀପ ପଣ୍ଡା, ଆଇନଜୀବୀ ବିଜୟ ପାଣିଗ୍ରାହୀ, ସତ୍ୟଜିତ ମିଶ୍ର, ଫାଲ୍ଗୁଣୀ ପାଣିଗ୍ରାହୀ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପ୍ରବୀର ପ୍ରଧାନ, ମମତା ମହାପାତ୍ର, ମେଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ସମ୍ପାଦକ ବିଜୟ ସାହୁ, ବିଭୁପଦ ଦାସ, ପିଙ୍କି ପ୍ରଧାନ, କମଳା ବିନ୍ଧାଣି, କମଳଲୋଚନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟରେ ମଦ କାରବାର ମାଧ୍ୟମରେ ଅନୈତିକ ଅର୍ଥ ଆଦାୟ ଚାଲିଥିବା ଆରୋପ ଉଠାଇଥିଲେ। ଆୟକର ବିଭାଗ ପକ୍ଷରୁ ଜବତ ହୋଇଥିବା ନଗଦ ଅର୍ଥ ପରିମାଣ ବଢ଼ି ବଢ଼ି ଚାଲିଥିବା ବେଳେ ଏହା 500 କୋଟିକୁ ଟପିବ ଏଥିରେ ସନ୍ଦେହ ନାହିଁ ବୋଲି ବିଜେପି ନେତାମାନେ କହିଥିଲେ। ଓଡ଼ିଶା ନୁହଁ, ସାରା ଦେଶ ଚକିତ ହେଇଛି ଯେ ଗୋଟେ ମଦ ବେପାରୀ ଘରୁ ଇନକମ ଟ୍ୟାକ୍ସ ରେଟ୍ କରିକି 500 କୋଟି ଟଙ୍କା ପାଇସାରିଲାଣି। ଆଲମାରିରେ ଯେମିତି ଲୁଗା ସଜେଇକି ରଖାଯାଏ, ମଦଭାଟି ଆଲମାରିରେ ଟଙ୍କା ସଜେଇକି ରଖାଗଲା। ଗୋଟିଏ ମଦଭାଟିରୁ 400 କୋଟି ଟଙ୍କା ପାଖାପାଖି ବାହାରିଲା। ଗଣି ଗଣି ବ୍ୟାଙ୍କ କର୍ମଚାରୀ ଥକିଗଲେ, ମେସିନ ଖରାପ ହେଇଗଲା, ଷ୍ଟେଟ ବ୍ୟାଙ୍କକୁ ଅଲଗା କାମ ବନ୍ଦ କରିକି ଷ୍ଟେଟ ବ୍ୟାଙ୍କରୁ 10 ଜଣ ଆଣିକି ଗଣିଲେ, ସେ ଗଣି ଗଣି ମଧ୍ୟ ଥକିଗଲେ, କିନ୍ତୁ ଟଙ୍କା ସରିଲା ନାହିଁ। ତ ଇଏ ମଦ ବେପାରର ପଇସା କି କିଏ ପଇସା, ଇଏ ତଦନ୍ତ ସାପେକ୍ଷ। ସବୁଠାରୁ ବଡ କଥା ହେଲା, ରାଜ୍ୟସଭାର ଯୋଉ ଏମ୍ପି ଧୀରେଶ ସାହୁଙ୍କର ଇଏ ହେଉଛି ମଦ ବେପାର। କିଛି ଦିନ ତଳେ ମୁଁ ଦେଖୁଥିଲି କଂଗ୍ରେସ ନେତା ସୁର ରାଉତରାୟ କହୁଥିଲେ, ହଁ ଏତିକି ପଇସା ମୋଟେ କିସ ହେଲା ସେଠୁ ରଖିଲା। ତ ଇଏ ବିଜେପି ସରକାର ଜବରଦସ୍ତି ITED ଲଗାଉଛି ଏବଂ କହୁଛି ଖୋଲାଖୋଲି, ସେ ବେହା ଖୋଲାଖୋଲି କହୁଛି ଯେ ଏ ଉପକୂଳ ଅଞ୍ଚଳରେ ଖାଲି ଛିଟା ପଡ଼େ, କିନ୍ତୁ ସେ ପଶ୍ଚିମ ଓଡ଼ିଶାରେ ସେଠି ଟଙ୍କାର ବନ୍ୟା ହୁଏ। ସୁର ରାଉତରାୟ କଥା କହୁଥିଲେ। ନରେନ୍ଦ୍ର ମୋଦି କହିଛନ୍ତି, ନା ଖାଉଙ୍ଗା ନା ଖାନେ ଦେବା, ନା ନିଜେ ଖାଇବି ନା କାହାକୁ ପଇସା ଟିକେ ଖାଇବାକୁ ଦେବି। ସେ ପାଇଁ ଆଜି ଲୋକଙ୍କ ପାଇଁ ଏତେ ଜନହିତକର କାର୍ଯ୍ୟ ହେଉଛି। ଏ ଭାରତ ବର୍ଷ ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହେଲାଣି, ଲକ୍ଷ୍ୟ ରଖିଛନ୍ତି ଆଉ 10 ବର୍ଷ ଭିତରେ ଭାରତକୁ 1 ନମ୍ବର ଅର୍ଥନୀତିରେ ପରିଣତ କରିବେ, କିନ୍ତୁ ଏ ଚୋରିକୁ ନରେନ୍ଦ୍ର ମୋଦି ବରଦାସ୍ତ କରିବେ ନାହିଁ। ତମେ ଯେତେ ଯାହା କୁହ, ଏ ED ରେଡ୍ କରିବ, ITI ରେଡ୍ କରିବ, CBI ରେଡ୍ କରିବ, ତମର ସମସ୍ତ କଳା ଟଙ୍କାକୁ ଆଣିକି ଲୋକଙ୍କ ହିତରେ ଦେଶରେ ଲାଗିବ, ଏ କଥା ଆପଣମାନେ ଜାଣିବେ। ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀର ସାହୁଙ୍କ ମଦ କମ୍ପାନୀରୁ ଏହି ବିରଳ ନଗଦ ଟଙ୍କା ଜବତ ହୋଇଥିଲେ ବି ଏହା ପଛରେ ଓଡ଼ିଶାର ଶାସକ ବିଜେଡି ଦଳର ପ୍ରଚ୍ଛନ୍ନ ହାତ ରହିଛି ବୋଲି ନେତାମାନେ ଅଭିଯୋଗ କରିଥିଲେ। ରାଜ୍ୟ ଶାସକ କଳର ବ୍ୟବହାର ଓ ଶାସକ ଦଳର ସହଯୋଗ ବିନା ଏଭଳି ଅନୈତିକ କାର୍ଯ୍ୟ କରିବା ଆଦୌ ସମ୍ଭବପର ନୁହେଁ। ଆଗାମୀ ନିର୍ବାଚନରେ ଏହି ଟଙ୍କା ବ୍ୟବହାର ପାଇଁ ରଖାଯାଇଥିଲା ବୋଲି ବକ୍ତାମାନେ କହିଥିଲେ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ଅସାଧୁ ବ୍ୟବସାୟୀ ଓ ମଦ ମାଫିଆମାନେ ଜନସାଧାରଣଙ୍କୁ ଲୁଟିବାରେ ଲାଗିଛନ୍ତି। ବିଜେଡିର ଅନେକ ପ୍ରଭାବଶାଳୀ ମନ୍ତ୍ରୀ ଓ ବିଧାୟକମାନେ ମଦ ମାଫିଆ ଧୀର ସାହୁଙ୍କଠାରୁ ନିୟମିତ ଟଙ୍କା ଓ ଉପହାର ନେଇ ତାଙ୍କ ନିଷ୍କଟଙ୍କ ସାମ୍ରାଜ୍ୟ ବଢ଼ାଇବାରେ ସହାୟତା ଦେଉଥିଲେ। ରାଜ୍ୟବ୍ୟାପୀ ମଦ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ରାଜ୍ୟର ଶାସନ ବ୍ୟବସ୍ଥା ଚାଲିଛି ବୋଲି ବିଜେପି ନେତାମାନେ କହିଥିଲେ। ବିଜେପି ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ। ସାରେ ମଦ ବେପାରୀ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଏବେ ଖୁଲାସା ହୋଇଛି। କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ ଧୀରଜ ସାହୁ, ଯାହାଙ୍କ ପାଖରୁ ତାଙ୍କର ଗୋଟେ ମଦବାଟିରୁ
एते टंका बाहरी जे गणी गणी आज पर्यंत से टंका गणवा सरु ना जहाँ अनुमान करा जाउची प्राय 500 कोटी रु अधिका एई जो सब साधारण जनतांकर कष्ट उपार्जित धन ताकू कला धन आकार रे समरे रखी चंदी एवं आश्चर्य कथा एते दिन पर्यंत राज्य सरकारकर गुइंदा संस्था काही के कथा जाणी पडनुथला केंद्रीय आयकर विभागर गुइंदा संस्था एक कथा जाणी आकु बरामद कला तेणु एतरे स्पष्ट अनुमय होउची जे कांग्रेस आउ बीजेडी भितरे साठगांठ अछि एवं एई जो पैसा आगामी निर्वाचन रे खर्च पई रखा जाईतला एवं एई भली भाव रे आहुरी बहुत बड़ बड़ मूसा अछंती एटा गुटे छोटिया करणी माछ भलिया धरा जाईची एवं एई भली जो के माने केस बाहरीवा प्राय बहुत विरल तेणु आमे भारतीय जनता पार्टी तरफ जनसाधारण को सचेतन करिवा पई ए कार्यक्रम अछि आगामी दिन रे ए कथा को नहीं करिया आमे जनसाधारण पाखु को जिबा एवं जदि सरकार एतरे सचेतन न होंती ताहाले आमे आगामी दिन रे पूरा निया जळिबो सबु जागा रे आमे ए आंदोलन को आहुरी दुर्बार करिवा एवं आगामी दिन रे निश्चित भाव रे लोक माने ए कथा को बुझी परिबे। पर दल पक्ष रु कांग्रेस राज्यसभा सांसद धीर चाऊ को कुशपुतलिका दाह करा जायथरा अन्य मानक मध्ये रवींद्र जैन युव मोर्चा जिला सभापति राजेश महापात्र कृष्णा साहा विपिन मारांडी सिप्रारेखा महापात्र सस्मिता चांद मालती बेहरा जोगेन चंद्र रणा मृत्युंजय जेना जतीन पुहाण नारायण महंत खगेन्द्र नायक परमानंद महापात्र अरूप जेना अनिल महांती अनिल साहू प्रमुख उपस्थित थे।